ବଲାଙ୍ଗୀରବାସୀଙ୍କୁ ମୋର ନମସ୍କାର। ମୁଇଁ ଗୋପାଳଜୀ ପାଣିଗ୍ରାହୀ। ଆଜି ମୋର ପରିଚୟ ଆପଣମାନଙ୍କର ସାମ୍ନାରେ ରଖବାର ଜରୁରୀ ଭାବିକରି ମୁଇଁ ଆପଣମାନଙ୍କର ସାମ୍ନାରେ ମୋର ବିଷୟ ନେଇକରି କିଛି କହିବାର ଲାଗି ଚାହୁଁଛେ। ପ୍ରକୃତରେ ଲୋଅର ସୁକ୍ତେଲ 3 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକେ ଉଦ୍ଘାଟନ କଲେ, ଠିକ କଥା, ତାକେ ତ ଆମେ ସ୍ୱାଗତ କରୁଛୁ। ଲୋଅର ସୁକ୍ତେଲ ତ ଆମର ଏବଂ ମୋର ସ୍ୱପ୍ନର ପ୍ରକଳ୍ପ ଥିଲା। ଆଉ ସୁକ୍ତେଲ ଆନ୍ଦୋଳନର କଥା 2009 ମସିହାରୁ ଆମେ ଲଗାତାର ଭାବରେ ଆନ୍ଦୋଳନ କରିଛୁ। ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର ଲୋକ ଉତ୍ସବରେ ଆମେ 12,000 ସିଗ୍ନେଚର କ୍ୟାମ୍ପେନ୍ କରି କରି ସରକାରଙ୍କର ପାଖକେ ପଠା ହେଇଥିଲା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ରାଷ୍ଟ୍ରପତିଙ୍କୁ ପଠାଯାଇଥିଲା। ଏବଂ 2001 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରକଳ୍ପକେ ଶୁଭ ଦେଇ ଆସିଲେ, ସେ ସମୟରେ ସେ ଲୋକଙ୍କର ଏତେ ବିରୋଧର ସମ୍ମୁଖୀନ ହେଲେ ଯେ 3 କିଲୋମିଟର ଦୂରରେ ତାକେ ଶୁଭ ଦେଇକରି ପଳେଇଗଲେ। ତ ଲୋକଙ୍କର ଏତେ ପ୍ରତିକ୍ରିୟାଶୀଳ ଥିଲେ ଆର୍ ଲୋକ ବିରୋଧ କରୁଥିଲେ। ତ 2009 ମସିହାରେ ଆମେ ଯେତେବେଳେ ସରକାରଙ୍କୁ କହିଲୁ, ସେତେବେଳେ ସରକାର କହୁଥିଲେ କି ଲୋକ ବିରୋଧ କରୁଛନ୍, ପ୍ରକଳ୍ପ ନାଇଁ ହେବା। ତ ତାର ଲାଗି ପ୍ରଥମରେ ପ୍ରକଳ୍ପର ସପକ୍ଷରେ 12,000 ସିଗ୍ନେଚର ଆମେ କ୍ୟାମ୍ପେନ୍ କରି କରି ପଠେଇଥିଲୁ। ସରକାରଙ୍କୁ ଜଣାଇଦେଲୁ ଯେ ପ୍ରକଳ୍ପର ଲାଗି ଲୋକଙ୍କର ସମର୍ଥନ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଫେର ଆମେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଗଲା ଏବଂ ଏ ଆନ୍ଦୋଳନଟା 2012 ମସିହାରେ ବହୁତ ବ୍ୟାପକ ଜୋରଦାର ଆନ୍ଦୋଳନ ହେଲା ଆଉ ଆନ୍ଦୋଳନଟା ଗୋଟେ ଉଗ୍ର ରୂପ ନେଲା। 2012 ମସିହାରେ ପ୍ରଥମ ପର୍ଯ୍ୟାୟରେ ଆମେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ 15 ଦିନ ତକ ପୁରା ଅଚଳ କରି ଦିଆଯାଇଥିଲା, ବନ୍ଦ କରି ଦିଆଯାଇଥିଲା। ତାର ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତା ରୋକ ହେଇଥିଲା। ରାସ୍ତା ରୋକରେ ଆମେ ଗିରଫ ହେଲୁ, 46 ଜଣ ଗିରଫ ହେଇକରି ଜେଲ୍ ଗଲୁ। ଜେଲ୍ ଗଲା ପରେ ଆମର ଦାବି ଥିଲା ଯେ ଆମେ ଭୁଲ ନାଇଁ କରି ଆମେ ଜାମିନରେ ନାଇଁ ଯାଉଁ, ଯଦି ସରକାର ନିଃସର୍ତ୍ତରେ ଆମକୁ ଖଲାସ କରିବେ ତାହେଲେ ଠିକ ଅଛି। ସରକାର ଆମର ଦାବି ଆଗରେ ମୁଣ୍ଡ ନୁଆଲେ। ଜେଲରେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିଥିଲୁ। ଯେନ୍ମାନେ ଷ୍ଟ୍ରାଇକ୍ କରିଥିଲୁ, ସେ ସମସ୍ତଙ୍କୁ ଆସିକରି ଆରଡିସି, ଆଇଜି, ବଲାଙ୍ଗୀର କଲେକ୍ଟର, ଏସପି ବୁଝାଲେ ଏବଂ ନିଃସର୍ତ୍ତରେ ଆମକୁ ଜେଲରୁ ଖଲାସ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଆମକୁ କହିଲେ ଯେ ପ୍ରକଳ୍ପ କାମ ଆରମ୍ଭ ହେବା। ତାପରେ ବି ଯେତେବେଳେ ପ୍ରକଳ୍ପ କାମ ଆରମ୍ଭ ନାଇଁ ହେଲା, ଆମେ ଅଗଷ୍ଟ ମାସରେ ଆଉ ଥରେ ଆନ୍ଦୋଳନ ଜୋରଦାର କଲୁ ଏବଂ ହଙ୍ଗର ଷ୍ଟ୍ରାଇକ୍ ବା ଆମରଣ ଅନଶନ ଆରମ୍ଭ କଲୁ। ଆମରଣ ଅନଶନରେ ବି ଆମେ ପାଖାପାଖି 20 ଦିନ ଆନ୍ଦୋଳନ କରିଥିଲୁ ଏବଂ 8 ଦିନ ମୁଇଁ ଯେତେବେଳେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲି, ସେ ସମୟରେ ମୋତେ ଷ୍ଟେଜରେ ଏକା ମାଇଲ୍ଡ ହାର୍ଟ ଷ୍ଟ୍ରୋକ୍ ହେଇଗଲା ଆଉ ମୋତେ ବୁର୍ଲା ସ୍ଥାନାନ୍ତରିତ କରାଗଲା। ତାର ସାଙ୍ଗରେ ଆହୁରି 51 ଜଣ ଲୋକ, ସେ ବୁଡ଼ି ଅଞ୍ଚଳର ଲୋକଙ୍କୁ ବି ହସ୍ପିଟାଲାଇଜ କରାଗଲା। ଏବଂ ପ୍ରତ୍ୟେକ ଦିନ ସକାଳୁ ଯେନ୍ମାନେ ହଙ୍ଗର ଷ୍ଟ୍ରାଇକ୍ କରସନ୍, ହଙ୍ଗର ଷ୍ଟ୍ରାଇକ୍ କଲା ଲୋକଙ୍କର କିଟନ୍ ବଡି ଗୋଟେ ଟେଷ୍ଟ ହେସି, ୟୁରିନ୍ ଟେଷ୍ଟ ହେସି। ସେ ୟୁରିନ୍ ଟେଷ୍ଟରେ ବହୁତ ଲୋକଙ୍କର ଟ୍ରିପଲ ପ୍ଲସ୍ କିଟନ୍ ବଡି ବାହାରିଥିଲା, ଯେନ୍ଟା ମେଡିକାଲରେ ଆଜି ବି ରେକର୍ଡ ଥିବା। ପୂର୍ବରୁ ବଲାଙ୍ଗୀର ଇତିହାସରେ ରେକର୍ଡ ନାଇଁନ, ଯେନ୍ମାନେ ହଙ୍ଗର ଷ୍ଟ୍ରାଇକ୍ କରିଛନ୍ କାହାରି ବି ଟ୍ରିପଲ ପ୍ଲସ୍ କିଟନ୍ ବଡି କେବେ ନାଇଁ ବାହାରି। ତ ଏ ପ୍ରକାର ଆନ୍ଦୋଳନ କଲା ପରେ ଫେର ଥରେ ସରକାର ଚାପଗ୍ରସ୍ତ ହେଇକରି ପ୍ରକଳ୍ପ କାମ ଆରମ୍ଭ କରବାର ନିଷ୍ପତ୍ତି ନେଲେ। ପ୍ରକଳ୍ପ କାମ ଆରମ୍ଭ ତ କଲେ, କିନ୍ତୁ ଫେର ବି ସରକାର ପ୍ରକଳ୍ପ କାମକେ କିଛି ଲୋକ ବିରୋଧ କଲେ। ବିରୋଧର ବାହାନାରେ ଫେର ଥରେ ସରକାର କାମକେ ବନ୍ଦ କଲେ ଏବଂ ଆଉ ଥରେ ଆନ୍ଦୋଳନ ଆମେ ଆରମ୍ଭ କଲୁ। 12/12/2012ରେ ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ ହେଲା। ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ ହେଲା ପରେ ଫେର ଆମେ ବହୁତ ଲୋକ ହସ୍ପିଟାଲରେ ଭର୍ତ୍ତି ହେଲୁ ଏବଂ ସରକାର ଆଉ ଥରେ ଚାପଗ୍ରସ୍ତରେ ଆସିକରି 22/12/2012ରେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଲା, ଯେଉଁଥିରେ ବଲାଙ୍ଗୀର ଆକ୍ସନ କମିଟିକେ ଡାକିଥିଲେ। ଆମେ ସେ ବୈଠକରେ ଉପସ୍ଥିତ ହେଇଥିଲୁ। ଆମର ଯେନ୍ 11 ଦଫା ଦାବି ଥିଲା, ସରକାରଙ୍କ ସାଙ୍ଗରେ ଆଲୋଚନା କଲୁ ଏବଂ ସରକାର ଆମର ଦାବିକେ ମାନିଲେ ଏବଂ ତାରପରେ 2013 ଏପ୍ରିଲ ମାସରୁ କାମ ଆରମ୍ଭ ହେଲା। ୟାର ଭିତରେ ମୁଖ୍ୟମନ୍ତ୍ରୀ ବି ଆମକୁ ଅନେକ ଥର ଡାକିକରି ଆଲୋଚନା କରିଛନ୍। ଟାଇମ୍ ଟୁ ଟାଇମ୍ ପ୍ରୋଜେକ୍ଟ ବିଷୟ ନେଇକରି ଲୋକଙ୍କର ଦାବି ଯାହା ଥିଲା, ଆମର ଗୋଟେ ମାସ ଗୋଟେ ଦାବି ଥିଲା, ମୁଖ୍ୟତଃ ପ୍ରକଳ୍ପ କାମକେ ତ୍ୱରାନ୍ୱିତ କରବା ଏବଂ ବିସ୍ଥାପିତ ମାନଙ୍କୁ ଉଚିତ କ୍ଷତିପୂରଣ ସାଙ୍ଗରେ ସମ୍ମାନର ସହିତ ବିସ୍ଥାପନ କରବାର ଆମର ଦାବି ଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ପ୍ରକଳ୍ପ କାମ ଆରମ୍ଭ କଲେ ସତ କଥା, ଆଉ ପ୍ରକଳ୍ପ କାମ ବି ବହୁତ ଧିମେଇ କରି ଚାଲିଲା, ବହୁତ ସ୍ଲୋ ପ୍ରୋଗ୍ରେସ ହେଲା। ତାପରେ ଯେନ୍ ବିସ୍ଥାପିତ ମାନଙ୍କର କଥା ସରକାର କହୁଥିଲେ, ତାଙ୍କର ପ୍ରତି ପୁରାପୁରି ଭାବରେ ଅଣଦେଖା କରାଗଲା। ଆଉ ୟାର ଭିତରେ 2013 ବିସ୍ଥାପିତ ଆଇନ ପଳେଇ ଆସିଲା। ତ ଆମର ଡିମାଣ୍ଡ ରହିଲା, ଫେର 2016 ମସିହାରେ, 2016 ମସିହା ସେପ୍ଟେମ୍ବର ମାସରେ ଆମେ ସରକାରଙ୍କୁ ଦାବି କଲୁ ଯେ ଗୋଟେ ପ୍ରକଳ୍ପର ଲାଗି ଗୋଟେ ବିସ୍ଥାପନ ଆଇନ ଲାଗୁ କରୁ। ତ ତାକେ ନେଇକରି ଜଲ ସତ୍ୟାଗ୍ରହ ହେଇଥିଲା। ଜଲ ସତ୍ୟାଗ୍ରହରେ ଆମେ ଖକ୍ସାବାହାଲ ଗାଁ, ଯେନ୍ଟା ସୁକ୍ତେଲ ନଦୀ ସଂଲଗ୍ନ ଗାଁଟା, ସେ ଗାଁର ସୁକ୍ତେଲ ନଦୀ ଭିତରେ ଜଲ ସତ୍ୟାଗ୍ରହ ଆରମ୍ଭ କଲୁ। ବହୁତ ମହିଳା ମୋର ସାଙ୍ଗରେ ପାଣି ଭିତରେ ବସିଥିଲେ ଏବଂ ଜଲ ସତ୍ୟାଗ୍ରହରେ ସ୍ୱର୍ଗତ ଇଞ୍ଜିନିୟର ପ୍ରେମରାଜ ସାହେବ ବି ଆମର ସାଙ୍ଗରେ ବସିଥିଲେ। ଆମର ଜିଦି ଥିଲା ଯେ ପ୍ରକଳ୍ପ ରେ ରାଜ୍ୟ ସରକାର ଗୋଟେ ଆଇନ ଲାଗୁ କରୁନ୍ ଏବଂ 2013 ଆଇନ ସମଗ୍ର ପ୍ରକଳ୍ପର ଲାଗି ଲାଗୁ କରୁନ୍। ଏଇ ଜିଦିରେ ଆମେ ବସିଲୁ ଏବଂ ପାଖାପାଖି ପାଣି ଭିତରେ 12 ଘଣ୍ଟା ବସିଲା ପରେ ଆମର ଯେନ୍ ଜିଦି ଥିଲା, ଯେନ୍ ଦାବି ଥିଲା କି ରାଜ୍ୟ ସରକାର ଡାକୁନ୍, ଆମର ସାଙ୍ଗରେ ଆଲୋଚନା କରୁନ୍, ରାତି 12 ବଜେ ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ଚିଠି ଆସିଲା। ଚିଠି ଏଡିଏମ୍ ସେ ସମୟରେ ଥିଲେ ଲକ୍ଷ୍ମୀକାନ୍ତ ପ୍ୟାରିଲାଲ। ସେ ଚିଠି ଧରିକରି ଆମର ପାଖେ ଯେନ ପାଣି ଭିତରେ ବସିଥିଲୁ, ସେମିତି ଆସିକରି ଆମକୁ ଦେଖାଲା ପରେ ତାପରେ ଆମେ ଆନ୍ଦୋଳନକେ ସ୍ଥଗିତ କରିଥିଲୁ। ଏବଂ ଅକ୍ଟୋବର 1 ତାରିଖରେ ପ୍ରଦୀପ ଜେନା, ୱାଟର ରିସୋର୍ସ ସେକ୍ରେଟାରୀ, ଜଳ ସମ୍ପଦ ସଚିବ, ତାଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଲା। ସେନ ତାଙ୍କର ସାଙ୍ଗରେ ଆଲୋଚନା ହେଲା। ଆମର ଦାବିର କଥା ତାଙ୍କର ସାମ୍ନାରେ ଆମେ ଉଲ୍ଲେଖ କଲୁ। ସେ ଦାବି ଭିତରେ 2013 ଆଇନଟା ଲାଗୁ ନାହିଁ ପାରି ସତ କଥା, କିନ୍ତୁ ସେକ୍ରେଟାରୀ ଆମର ଦାବିକେ ସମ୍ମାନ ଦେଇକରି ଏକ୍ସଗ୍ରାସିଆ ରାଶି ସେ ଅଞ୍ଚଳର ଲୋକଙ୍କୁ ଦେବାର ଲାଗି ସେ ପ୍ରତିଶ୍ରୁତି ଦେଲେ। ତ ଏ ପ୍ରକାର ବହୁତ ଲମ୍ବା ଆନ୍ଦୋଳନ। ଆନ୍ଦୋଳନ କେବଳ ନୁହେଁ, ଗୋଟେ ଆନ୍ଦୋଳନକେ ଆମେ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚାବାରେ ବଲାଙ୍ଗୀରବାସୀଙ୍କୁ ନେଇକରି ପ୍ରୟାସ କରିଥିଲୁ। ଆଉ ଦୀର୍ଘ ବର୍ଷର ଯାତ୍ରା 2009ରୁ 2023। ଠିକ ଅଛି, ରାଜନେତା ମାନେ କାମ କରିକରି ବାହାଦୁରୀ ନ, ବିନା କାମରେ ସେମାନେ ସମସ୍ତେ ବାହାଦୁରୀ ନେଲେ ଏବଂ ସମସ୍ତେ କହିଲେ ଯେ ପ୍ରକଳ୍ପ ଆମେ କରିଛୁ, ପ୍ରକଳ୍ପର ଲାଗି ଆମେ ଏଇଟା କରିଛୁ, ପ୍ରକଳ୍ପର ଲାଗି ଆମେ ସମର୍ଥନ ଥିଲା। ମୋର ପ୍ରଶ୍ନ ସେ ନେତାମାନଙ୍କୁ, ଯଦି ପ୍ରକଳ୍ପକେ ସମସ୍ତେ ସମର୍ଥନ କରୁଛନ୍, ସମସ୍ତେ ସମର୍ଥନ କରୁଥିଲେ, ତ ମୋର ପ୍ରଶ୍ନ ସେମାନଙ୍କୁ ଯେ ପ୍ରକଳ୍ପ ଯଦି ସମସ୍ତେ ସମର୍ଥନ କଲେ, 23 ବର୍ଷ ଲାଗିଲା କେମିତି ଲାଗି? ଯେହେତୁ ମୁଇଁ ସାଧାରଣ ପରିବାରରୁ ଆସିଛେ, ମୁଇଁ ଗରିବୀକେ ଅତି ପାଖରୁ ଦେଖିଛେ, ଅତି ନିକଟରୁ ଗରିବୀ କାଣା ଯେ ମୁଇଁ ଦେଖିଛେ। ତ ତାର ଲାଗି ବିଗତ ଦିନରେ ବି ମୁଇଁ ଲୋକଙ୍କର ସମସ୍ୟାଟା ମୋତେ ବ୍ୟଥିତ କରିଥିଲା ବୋଲିକରି ମୋର ଜୀବନକେ ବାଜି ଲଗେଇକରି ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛେ। ଏବଂ ମୁଇଁ ଫେର ଥରେ ବି ପ୍ରତିଶ୍ରୁତି ଦଉଛେ ଯେ ଆଗାମୀ ଦିନରେ ଯଦି ଦରକାର ପଡ଼େ ମା ମାଟିର ଲାଗି, ମୁଁ ନିଶ୍ଚିତ ଆକାରରେ ମୋର ଜୀବନକେ ବାଜି ଲଗେଇ କରି ମାଟିର ଲାଗି କାମ କରିବି। ମୁଇଁ ଆପଣମାନଙ୍କର ନିଜର ଗୋପାଳଜୀ ଏବଂ ଫେର ଥରେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛେ, ଆପଣମାନଙ୍କୁ ନମସ୍କାର ଜଣାଉଛେ। ଜୟ ବଲାଙ୍ଗୀର।